ଭୟ ବଢ଼ାଇଲାଣି ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ସଂକ୍ରମଣ ଏଡ଼ାଇବା ପାଇଁ ସତର୍କତା ଜାରି ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ସେପଟେ ଦୀପାବଳି କଟକଣା ତଦାରଖ ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ପଙ୍ଗୁ ସାଜିଛି କେନ୍ଦ୍ରାପଡ଼ା ପୋଲିସ ଡେରାବେଶ ବ୍ଲକରେ ଆକ୍ରମଣରେ ମହିଳାଙ୍କ ଶରୀରରେ 17ଟି ଥାନା ଏସ୍ସି କହୁଛନ୍ତି ହାତ ଲଗାଇ ନାହାନ୍ତି ଅଭିଯୁକ୍ତ 13 ଦିନ ପରେ ବି ନୋ ଆକ୍ସନ କାହା ଦମରେ ବାହାରେ ବୁଲିଛି ଅଭିଯୁକ୍ତ ପ୍ରଶ୍ନ ଘେରାଇଛି ନୀତିଶେଖରଙ୍କୁ ମାସ୍କ ଓ ପିପିଇ କିଟ୍ କିଣା ଦୁର୍ନୀତିରେ ରାଜ୍ୟ ସରକାରଙ୍କୁ ଝଟକା ସ୍ୱାସ୍ଥ୍ୟ ସଚିବଙ୍କ ବଦଳରେ ହେମନ୍ତ ଶର୍ମା କେମିତି ହେଲେ ପ୍ରକ୍ୟୁରମେଣ୍ଟ କମିଟି ପ୍ରଶ୍ନ କଲେ ଲୋକାୟୁକ୍ତ 23 ତାରିଖ ସୁଦ୍ଧା ମୁଖ୍ୟ ଶାସନ ସଚିବଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଚତୁର୍ଥ ସ୍ତମ୍ଭ ଫ୍ରିଡମ୍ ଅଫ୍ ସ୍ପିଚ୍ ଉପରେ ଆକ୍ରମଣ ଅନବ ଗୋସ୍ୱାମୀଙ୍କୁ ଉଠାଇ ନେଲା ମୁମ୍ବାଇ ପୋଲିସ ମାଡ଼ ମାରିଥିବା ଅଭିଯୋଗ ଆଣିଲେ ନିଜେ ରିପବ୍ଲିକ୍ ଟିଭି ମୁଖ୍ୟ ରୋଚକ ମୋଡ଼ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଟ୍ରମ୍ପ ଓ ବାଇଡେନ୍ଙ୍କ ମଧ୍ୟରେ ଜୋରଦାର ଟକ୍କର ଏବେ ବି ବିଜୟ ଆଶା ନେଇ ଆଶାବାଦୀ ଟ୍ରମ୍ପ ଭୋଟ୍ ଗଣତି ଜାରି ଉପନିର୍ବାଚନରେ କିଏ ମାରିବ ବାଜି ରାଜନୈତିକ ଦଳର ଅଙ୍କ କଷା ଆରମ୍ଭ ଫଳାଫଳ ପୂର୍ବରୁ ପରାଜୟ ସ୍ୱୀକାର କଲା କଂଗ୍ରେସ ବିଜେଡି ଓ ବିଜେପି ଜିତିବା ନେଇ ଦମ୍ଭକ୍ତି ସେପଟେ କମିଲା ମତଦାନର ହାର ନଭେମ୍ବରରେ ହିଁ ରାଜ୍ୟରେ ଖୋଲିବ ସ୍କୁଲ ପୁଣି ଦୋହରାଇଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ପରେ ଡ୍ରାଫ୍ଟିଂ ଷ୍ଟେଜ୍ରେ ଏସ୍ଓପି ମନ୍ତ୍ରୀ କହିଲେ ଅଭିଭାବକ ରାଜି ନହେଲେ ହେବ ଅନ୍ଲାଇନ୍ କ୍ଲାସ୍ ରାଜ୍ୟରେ 5ଟି ବଡ଼ ଜମି କେଳେଙ୍କାରୀର ତଦନ୍ତକୁ ନେଇ ବିବାଦ ସରକାର ଓ କ୍ରାଇମବ୍ରାଞ୍ଚର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ସୂଚନା ଅଧିକାର କର୍ମୀ ସେପଟେ ଏକାମ୍ର କାନନ ଫାର୍ମ ଜମି ବିବାଦକୁ ନେଇ ବିଜେପିର ଆନ୍ଦୋଳନ ମହାନଦୀରେ ବ୍ୟାରେଜ୍ ନିର୍ମାଣର ମହାମିଛକୁ ମାନିଲେ ଜଳ ସମ୍ପଦ ମନ୍ତ୍ରୀ କହିଲେ ବ୍ୟାରେଜ୍ ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ରେ ଆରମ୍ଭ ହୋଇନି କିଛି ବି କାମ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ 4 ଲକ୍ଷ ପାଇଁ ଲୁହାଚେଙ୍କ ଯୌତୁକ ଲାଗି ସୀମା ଟପିଲା ବର୍ବରତା ବୋହୂକୁ କାଠ ଫାଳିଆରେ ପିଟି ଘରେ ତାଲା ପକାଇଲେ ଶ୍ୱଶୁର ଘର 8 ଗୋଟରୁ ଆସିଲା ଅମାନସିକ କାଣ୍ଡର ଦୃଶ୍ୟ ମହିଳା ଝିଅକୁ ଉଦ୍ଧାର କଲା ପୋଲିସ